भाई ଏବେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଖାଲି ଭାଇରାଲ ଭିଡ଼ିଓ ଛଡ଼ା କିଛି ଦେଖିବାକୁ ମିଳୁନି। ମୋ କହିବା କଥା ହେଲା ଭାଇ ଓ ଭଉଣୀମାନେ, ଆପଣମାନେ କ'ଣ ଭିଡ଼ିଓ ବନେଇବାଟା ନିହାତି ଜରୁରୀ? ଆପଣମାନେ ଯାହା ବି କରୁଛନ୍ତି, ହୋଟେଲ ଯାଆନ୍ତୁ, ଯୋଉଠି ଯାହା କରନ୍ତୁ, ସେ ଟାଇମ୍ରେ ଭିଡ଼ିଓଟା ବନେଇବା ନିହାତି ଜରୁରୀ। ଆପଣ ସିନା ଭିଡ଼ିଓଟା ବନେଇଲାରୁ ଭାଇରାଲ ହେଉଛି, ଆପଣମାନେ ଯଦି ଭିଡ଼ିଓ ନଥାନ୍ତା ଭାଇରାଲ କେମିତି ହେଇଥାନ୍ତା? ଝିଅମାନଙ୍କୁ ଖାସ୍ କରି କହିବାକୁ ଚାହେଁ, ଏଇ ଭିଡ଼ିଓ କଲ୍ ଆଉ ଭିଡ଼ିଓ ବନେଇବାରେ ଟିକେ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ଜୀବନ କେତେବେଳେ ବର୍ବାଦ ହେଇପାରେ। କାରଣ ରାଗ ହେଉଛି ମଣିଷର ପରମ ଶତ୍ରୁ। ଆପଣଙ୍କୁ ସବୁଠୁ ଅଧିକା ଭଲ ପାଉଥିବା ଲୋକଟି ରାଗିଗଲା ପରେ ସିଏ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ବନିଯାଏ। ଯଦି ତା ପାଖରେ କିଛି ଭିଡ଼ିଓ ଅଛି, କିଛି ଫଟୋ ଅଛି, ତାହେଲେ ସିଏ ଆପଣଙ୍କୁ ବ୍ଲାକମେଲ୍ କରିବ, କହିବ ଦେଖିବୁ ଭାଇରାଲ କରିଦେବି। ଯଦି କିଛି ଝଗଡ଼ା ହୁଏ ତାହେଲେ ହୁଏତ ସିଏ ସେଇ ଜିନିଷକୁ ଭାଇରାଲ ବି କରିପାରେ, ତ ଆପଣ ଜୀବନ ନଷ୍ଟ ହେଇପାରେ। ତ ଆପଣ ଭିଡ଼ିଓ କଲ୍ କରନ୍ତୁ ନାହିଁ କି ଭିଡ଼ିଓ ବନାନ୍ତୁ ନାହିଁ, ତ ଭାଇରାଲ ହେବାର ଚାନ୍ସ ବି ରହିବନି। ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଏସବୁ ଜିନିଷ ଆଗାମୀ ଦିନରେ ଆପଣ ଜୀବନ ବର୍ବାଦ କରିପାରେ। ଦୟାକରି ଏସବୁ ଜିନିଷ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ସମସ୍ତେ, କି ଏସବୁ